ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ଦେଖ, ଆଜି ଆମେ ମୋଟରର ପରିଚୟ ବା ବୈଦ୍ୟୁତିକ ମୋଟର ପଢ଼ିବା, ବୁଝିହେଲା? ତ କିନ୍ତୁ ମୁଁ ଅଲରେଡ଼ି ତୁମକୁ ଅଫଲାଇନ୍ କ୍ଲାସ୍ରେ କ'ଣ ପଢ଼େଇଥିଲି, ରିଲେ ପଢ଼େଇଛି, ମୋଟର ବିଷୟରେ ଟିକେ ଟିକେ ଖାଲି କହିଥିଲି, ନୁହେଁ କି? ତ ଦେଖ, ମୋଟର କାହାକୁ କୁହାଯାଏ ପ୍ରଥମେ ପଢ଼ିବା, ଆଉ ମୋଟରର କ'ଣ କ'ଣ ଅଂଶ ଅଛି ଏଗୁଡ଼ା ସବୁ ପଢ଼ିବା, ନୁହେଁ କି? ତ ଭଲ ଭାବରେ ଖାତା ପେନ୍ ଧରିବ, ବସିବ, କ'ଣ କହୁଛି ଶୁଣିବ ଭଲ ଭାବରେ, ନହେଲେ ଭିଡ଼ିଓକୁ ଦୁଇ ଦୁଇ ଥର ଦେଖିବ, ନହେଲେ କ'ଣ ବାରମ୍ବାର କହୁଛି ଦେଖିବ, ଆଉ ନୋଟ୍ କରିବ, ନୋଟ୍ ଗୁଡ଼ାକ ମୋତେ ପଠାଇବ, ହେଲା? ଆମର ଯେଉଁ ହ୍ୱାଟ୍ସଆପ୍ ଅଛି ଗ୍ରୁପ୍ରେ ପଠାଇଦେବ। ତ ଦେଖ, ପ୍ରଥମେ ଅଛି ବୈଦ୍ୟୁତିକ ମୋଟର ବା ଇଲେକ୍ଟ୍ରିକ୍ ମୋଟର ଆମେ ତାକୁ କହିବା, ବୁଝିହେଉଛି? ତ ବିଦ୍ୟୁତ ମୋଟର କାହାକୁ କୁହାଯାଏ ମୁଁ କହିଥିଲି, ମୋଟର ହେଲା ଗୋଟେ ଘୂର୍ଣ୍ଣାୟମାନ ଉପକରଣ। କ'ଣ ମୋଟର? ଗୋଟେ ଘୂର୍ଣ୍ଣାୟମାନ ଉପକରଣ ଯାହାଦ୍ୱାରା ଆମେ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ କ'ଣ କରିଥାନ୍ତି, ରୂପାନ୍ତରିତ କରିଥାନ୍ତି। ଦେଖ, ଲେଖା ହେଇଛି ଡେଫିନେସନ୍, ମୋଟର ହେଉଛି ଏକ ଘୂର୍ଣ୍ଣାୟମାନ ଉପକରଣ, ତାହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କ'ଣ କରିଥାଏ, ରୂପାନ୍ତରିତ କରିଥାଏ। ଏଇଟା ପଢ଼େ ପରୀକ୍ଷାରେ, ଡେଫିନେସନ୍ ପଢ଼େ ଲେଖିବ। ବିଦ୍ୟୁତ ଶକ୍ତି ଆମେ ଦେବା, ଜଣ ମନେକର ଦେଖ ଫ୍ୟାନ୍, ଆମ ଫ୍ୟାନ୍ରେ ମୋଟର ଲାଗିଛି ନା ନାହିଁ? ଫ୍ୟାନ୍ରେ ଆମେ କ'ଣ ଦେଲେ, ସୁଇଚ୍ ମାରିଲେ, ବିଦ୍ୟୁତ ଶକ୍ତି ଦେଲେ, ତା'ପରେ କ'ଣ ପାଇଲେ, ଘୁରିଲା ସେଇଟା, ତା'ପରେ ଯାନ୍ତ୍ରିକ ଶକ୍ତି ଦେଲା ନା ନାହିଁ? ତାହେଲେ ସେମିତି ମାଇଣ୍ଡରେ ସେଇଟା ମାନେ ମନେ ରଖିବା ପାଇଁ ତୁମକୁ କହୁଛି। ତ ଇନପୁଟ୍ ଦେଲେ ଆଉଟପୁଟ୍ ପାଇଲେ, ବିଦ୍ୟୁତ ଶକ୍ତି ଦେଲେ ଶକ୍ତିଟା ଦେବ, ଗୋଟେ ଶକ୍ତିରୁ ଆଉ ଗୋଟେ ଶକ୍ତି ସେଥିରେ ରୂପାନ୍ତରିତ ହେଉଛି ଆଉ ମୋଟର ଦ୍ୱାରା। ଆଉ ସେ ଶକ୍ତି ସୃଷ୍ଟି ହେଉନି, ଶକ୍ତି କେବେ ସୃଷ୍ଟି ହୋଇପାରେନି। ତ ଗୋଟିଏ ଶକ୍ତିରୁ ଆଉ ଗୋଟେ ଶକ୍ତି କ'ଣ ହୋଇଥାଏ, ରୂପାନ୍ତରିତ ହୋଇଥାଏ। କେଉଁ ଶକ୍ତି ଦେଲେ ଆମେ, ବିଦ୍ୟୁତ ଶକ୍ତି ଦେଲେ, ସୁଇଚ୍ଟା ମାରିଲେ ଗଲା, ବିଦ୍ୟୁତ ଶକ୍ତି ଦେଲା, ସେଠି କ'ଣ ହେଲା ନା ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇକି ଫ୍ୟାନ୍ଟି ଘୁରିଲା, ଏମିତି ହେଉଛି ନା ନାହିଁ? ତୁମର ମୋଟର ପାଣି ପାଣି ପାଇପ୍ ପାଣି ଉଠଉଛୁ ମୋଟର, ତୁମେ ସେଠି କ'ଣ ଦେଲ, ସୁଇଚ୍ ମାରିଲ, ପାଣି ପକାଇଲା, ଏମିତି ଉଠେଇଲା ପାଣିଟା, ତଳ ଉପରୁ ଉଠେଇଲା ପାଣି, ତ ସେଠି ସେଟା କ'ଣ କରୁଛି, ତୁମର ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି କ'ଣ କରିଥାଏ, ରୂପାନ୍ତରିତ କରିଥାଏ, ବୁଝିପାରୁଛ? ତ ତୁମର ଘରେ ସବୁଆଡ଼େ ବହୁତ ଜାଗାରେ ମୋଟର ଲାଗିଛି, କେଉଁ କେଉଁ ଜାଗାରେ ସବୁ ତୁମେ ନୋଟ୍ କରିଦେବ, ଏଇଠି ଆଗେ ଲେଖିଦେବ, କେଉଁ କେଉଁ ଜାଗାରେ ନୋଟ୍ କରି ମୋତେ ପଠାଇବ, କେଉଁ କେଉଁ ଜାଗାରେ କେଉଁଠି ତୁମର ଘରୋଇକରଣ ଭାବରେ ମୋଟର ବ୍ୟବହାର ବ୍ୟବହୃତ ହେଉଛି, ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେବି, ଫ୍ୟାନ୍, ଗ୍ରାଇଣ୍ଡର, ବୁଝିପାରୁଛ, ଇଲେକ୍ଟ୍ରିକ୍ ଡ୍ରାୟର, ଯେଉଁ ଆମର ହେୟାର୍ ଡ୍ରାୟର ଯେଉଁଟା ଆମେ କହିପାରିବା, ଆଉ ତୁମର ଆଉ କେଉଁଠି ବ୍ୟବହାର ହେଉଛି, ତୁମର ପାଣି, ଯେଉଁ ପାଣି ପମ୍ପ ଗୁଡ଼ାକ, ୱାଟର୍ ପାଣି ପମ୍ପ, ଆଉ ହେଉଛି ତୁମର ୱାସିଂ ମେସିନ୍, ତ ଏହିସବୁ ଜାଗାରେ ତୁମେ ବେସିକାଲି କ'ଣ ଲାଗିଥାଏ, ମୋଟର ୟୁଜ୍ ହୋଇଥାଏ, ବୁଝିପାରିଲ? ତ ମୋଟରର କାହାକୁ କୁହାଯାଏ ବି ଜାଣିଲ, କାହାକୁ କୁହାଯାଏ ନା, ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି କ'ଣ କରିଥାଏ, ରୂପାନ୍ତରିତ କରିଥାଏ। ତ ମୋଟର ଏଇ ଯେଉଁ ଦେଖ ଡାଇଗ୍ରାମ ଯେଉଁ ଦେଇନି, ଏଇ ଯେଉଁ ଡାଇଗ୍ରାମଟା, ଏଇଟା ମୋଟର ପୁରା ଉପର ପାର୍ଟକୁ ଭିତର ପାର୍ଟ ମୁଁ ଦେଖାଇଛି, ତ ଏଇଟା ଛୋଟ ପାର୍ଟ ଦେଖି ହେବନି, ମୁଁ ତୁମକୁ ପଠାଇଦେବି କେଉଁଥିରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ପଠାଇଦେବି କ୍ଲିଅର ଯେଉଁ ଫଟୋଟା, ତ ତୁମେମାନେ ତାକୁ ଡ୍ର କରୁନ, ବୁଝିହେଲା? ସମସ୍ତେ ନୋଟ୍ ଲେଖୁଥିବ, ମୋତେ ପଠାଇବ ଯେମିତି। ତାପରେ ଆମେ ପଢ଼ିବା ଏବେ କ'ଣ ନା, ମୋଟରର ବିଭିନ୍ନ ଅଂଶ, ମୁଖ୍ୟ ଅଂଶ, ମୋଟର କ'ଣ ପଢ଼ିବେ, ମୁଖ୍ୟ ଅଂଶ କ'ଣ କ'ଣ ମୁଖ୍ୟ ଅଂଶ ମୋଟରରେ ଅଛି, ତ ସେ ବିଷୟରେ ଆମେ ପଢ଼ିବା। ଦେଖ, ଦେଖ ଲେଖା ହେଇଛି ପାର୍ଟସ୍ ଅଫ୍ ମୋଟର, ମୋଟରର ଅଂଶ ହେଡ଼ିଙ୍ଗ କରିବ। ତ କ'ଣ କ'ଣ, ଚାରିଟା ମୁଖ୍ୟତଃ ଚାରିଟା ଅଂଶ ଅଛି, କ'ଣ କ'ଣ ଚାରିଟା ଅଂଶ, ପ୍ରଥମ ହେଲା ଲେଖ, ଏକ ନମ୍ବରରେ ଲେଖ ଷ୍ଟାର୍ଟର, କ'ଣ ଲେଖା ହେଇଛି, ଏକ ନମ୍ବରରେ ଷ୍ଟାର୍ଟର, ଦୁଇ ନମ୍ବରରେ ରୋଟର, ତିନି ନମ୍ବରରେ କମ୍ୟୁଟେଟର, ଚାରି ନମ୍ବର ହେଲା କାର୍ବନ ବ୍ରସ୍। ଭଲସେ ଲେଖ, ଷ୍ଟାର୍ଟର, ରୋଟର, କମ୍ୟୁଟେଟର, କାର୍ବନ ବ୍ରସ୍, ଏ ଚାରୋଟି ମୁଖ୍ୟ ଅଂଶ ବେସିକାଲି ଆମ ମୋଟରରେ ଦେଖାଯାଇଥାଏ, ବୁଝିହେଲା? ତ ପ୍ରଥମେ ହେଡ଼ିଙ୍ଗ କରେ ଏକ ନମ୍ବରରେ କ'ଣ ନା ଷ୍ଟାର୍ଟର, ଏକ ନମ୍ବରରେ କ'ଣ ହେଡ଼ିଙ୍ଗ କରିବ, ଷ୍ଟାର୍ଟର ହେଡ଼ିଙ୍ଗ କରିବ, ଲେଖିଦିଅ ପ୍ରଥମେ ଷ୍ଟାର୍ଟର ବୋଲି। ତ ଷ୍ଟାର୍ଟର ଦେଖ ଏଠି ଲେଖା ହେଇଛି, ଦେଖ ଏଠି ଇଣ୍ଡକ୍ସନ ଯେଉଁ ଲେଖା ହେଇଛି ଏଇଟା କାଟିଦିଅ, ଏଇଟା ପଛରେ ପଢ଼ିବା ବିଷୟରେ, ଏଇଠି ଲେଖିବ ମୋଟରର ସ୍ଥିର ଥିବା ଅଂଶକୁ ଆମେ କହିବା ଷ୍ଟାର୍ଟର। ଷ୍ଟାର୍ଟରଟା କେଉଁ, ଷ୍ଟାର୍ଟର ୱାର୍ଡ଼ଟା ଗୋଟେ ଷ୍ଟେସିଓନାରୀ ପାର୍ଟ, ଷ୍ଟେସିଓନାରୀ ମାନେ ଷ୍ଟାର୍ଟର, ଷ୍ଟେସିଓନାରୀରୁ ଆସିଛି, ଷ୍ଟେସିଓନାରୀ ମାନେ ସ୍ଥିର, ସ୍ଥିର ଯେଉଁମାନେ ମୋଟରର ସ୍ଥିର ଅଂଶଟାକୁ ଆମେ କ'ଣ କହିବା, ଷ୍ଟାର୍ଟର ବୋଲି କହିବା, ବୁଝିପାରୁଛ ନା ନାହିଁ? ମୋଟରର ଯେଉଁ ଅଂଶଟା ସ୍ଥିର ସେଇଟା ହେଲା ଷ୍ଟାର୍ଟର।
ଏଇଟା କ'ଣ କେଉଁଥିରେ ତିଆରି ନା ଲେଖିବ ଏଇଟା ସିଲିକନ୍ ଷ୍ଟିଲ୍ରେ ତିଆରି, ସିଲିକନ୍ ଷ୍ଟିଲ୍ ହେଇଥିବ, ତା ଦେହରେ କପର ତାର ବୁଢ଼ା ହେଇଛି, କ'ଣ ହେଇଛି କପର ତାର ୱାଇଣ୍ଡିଂ ହେଇଛି, ସିଲିକନ୍ ଷ୍ଟିଲ୍ରେ ଏମିତି ସିଲିକନ୍ ଷ୍ଟିଲ୍ ହେଇଥିବ, କପର ତାର ଏମିତି ବୁଢ଼ା ହେଇଛି, ୱାଇଣ୍ଡିଂ ହେଇଛି କପର ତାର ସବୁ, ବୁଝିପାରୁଛ ନା? ଆକୁ କ'ଣ କରାହେଇଛି ନା ପ୍ରଲେପ ଦିଆହେଇଛି, ମାନେ ଇନ୍ସୁଲେସନ୍ କରାହେଇଛି କାହାଦ୍ୱାରା, ଏଠି ଲେଖାଏ ଦେଖ ଭାର୍ନିସ୍ ବା ପେପର ଲାମିନେସନ୍ କରାଯାଇଥାଏ, ବୁଝିପାରୁଛ? ଏଇଟା ସବୁ ଇନ୍ସୁଲେସନ୍, ତ ଯାଇ ଇନ୍ସୁଲେସନ୍ ମାନେ କ'ଣ ଜାଣିଛ ଅଲରେଡ଼ି କହିଛି, ତ ତାହେଲେ ଜାଣିପାରିଲେ ଏଇଟା ଲେଖିଦେବ, ପଏଣ୍ଟ କରିକି ଲେଖିବ କ'ଣ ନା ମୋଟର ସ୍ଥିର ଥିବା ଅଂଶକୁ ଷ୍ଟାର୍ଟର କୁହାଯାଏ, ଏହା ସିଲିକନ୍ ଷ୍ଟିଲ୍ରେ ଗଠିତ, ଏହା କପର ତାର ଦ୍ୱାରା ୱାଇଣ୍ଡିଂ ହୋଇଥାଏ, ଏମିତି ଲେଖିବ। ଫୋର୍ଥ ପଏଣ୍ଟ ଲେଖିବ, ଏହା ଭାର୍ନିସ୍ ଆବୃତ କିମ୍ବା ପେପର ଲାମିନେସନ୍ କରାଯାଇଥାଏ, ବୁଝିପାରିଲ ଷ୍ଟାର୍ଟର? ତାପରେ କ'ଣ ଲେଖିବ ନା ଡିସି ମୋଟରରେ, ମୋଟର ଦୁଇ ପ୍ରକାର ଅଛି, ଆଗକୁ ପଡ଼ିବା, ମୋଟର ଦୁଇ ପ୍ରକାର ଅଛି, ଗୋଟେ ହେଲା ଡିସି ମୋଟର ଆଉ ଗୋଟେ ଏସି ମୋଟର, ପଢ଼ିବା ତ ଏଠି ପଏଣ୍ଟ ଗୋଟେ ଆଡ଼ କରିଦ ଲେଖା ହେଇଛି କ'ଣ, ଡିସି ମୋଟରରେ ଏହାକୁ ଫିଲ୍ଡ ୱାଇଣ୍ଡିଂ ବି ଦୁଇ ପ୍ରକାର, ୱାଇଣ୍ଡିଂ ବିଷୟରେ ପଢ଼ିବା ବି ଆଗକୁ, ତ ମୋଟର ଡିସି ମୋଟରରେ ଏହାକୁ ଆମେ ଫିଲ୍ଡ ୱାଇଣ୍ଡିଂ ଭାବରେ ବ୍ୟବହୃତ କରାଯାଇଥାଏ। ଖାଲି ଲେଖିଦେଇଥିବ ପଏଣ୍ଟ, ଆକୁ ବୁଝା ହେବ ଯେତେବେଳେ ମୋଟର ପ୍ରକାର ଭେଦ ଆସିବ, ୱାଇଣ୍ଡିଂ ଆସିବ, ସେ ବିଷୟରେ ବୁଝା ହେବ, ବୁଝିହେଲା? ତାପରେ ଆଉ ଗୋଟେ ପଏଣ୍ଟ ଲେଖିଦେଇଥିବ, ଏସି ମୋଟରରେ ଏହାକୁ ଆର୍ମେଚର୍ ୱାଇଣ୍ଡିଂ ଭାବରେ ବ୍ୟବହୃତ କରାଯାଇଥାଏ, ବୁଝିହେଲା? କ୍ଲିଅର୍? ତ ଯାହା ଯାହା କହୁଛି ସେଗୁଡ଼ା ସବୁ ଲେଖିଦେବ। ନେକ୍ସଟ ପଏଣ୍ଟ ହେଲା ଆମର କ'ଣ କହୁଛି ନା, ସେକେଣ୍ଡରେ ଆମର କ'ଣ ଅଛି, ରୋଟର, ସେକେଣ୍ଡରେ ହେଲା ଆମର ରୋଟର, ଭଲସେ ଦେଖ ଏଠି ରୋଟର ଷ୍ଟାର୍ଟର ଦେଖ, ଡାଇଗ୍ରାମଟା ଦେଖ ମୁଁ ପଠେଇଦେବି, ଏଇଟା ଭଲସେ ଦେଖାହେଉନି, ଷ୍ଟାର୍ଟର ଡାଇଗ୍ରାମଟା ଦେଖ, ଏମିତିଆ ଦେଖ ହଲ ଭଳିଆ ହେଇଛି ଷ୍ଟାର୍ଟର, ଆ ଭିତରେ ରୋଟର ଘୁରିବ, ଏଇଟା ସିଲିକନ୍ ଷ୍ଟିଲ୍ରେ ୱାଇଣ୍ଡିଂ ହେଇଛି, କ'ଣ କପର ୱାଇଣ୍ଡିଂ ହେଇ କରାହେଇଛି ଷ୍ଟାର୍ଟରଟା, ବୁଝିପାରୁଛନ୍ତି ନା? ତାହେଲେ ମୋଟରର ବଡ଼ି ପାର୍ଟ ଭିତରେଟା, ଭିତରଟା ଦେଖାଉଛି, ମୁଁ ଏଇଟାକୁ କ୍ଲିଅର ଫଟୋଟା ପଠେଇଦେବି ଆର, ଏଇଟା କ୍ଲିଅର ଦେଖାଗଲେ ବହିରେ। ତାପରେ ହେଲା ତୁମର ରୋଟର, ତାପରେ କ'ଣ ଆସିଲା ରୋଟର, ରୋଟର କାହାକୁ କହିବା, ରୋଟର ରୋଟେଟିଂ, ରୋଟର ୱାର୍ଡ଼ଟା କେଉଁଠୁ ଆସିଛି, ରୋଟେଟିଂରୁ ଆସିଛି ନା ନାହିଁ, ତ ରୋଟେଟିଂ ମାନେ ଘୂର୍ଣ୍ଣୟମାନ, ତାହେଲେ ମୋଟରର ଘୂର୍ଣ୍ଣୟମାନ ଅଂଶକୁ ଆମେ କ'ଣ କହିବା, ରୋଟର ବୋଲି କହିବା। ଏଇଠି ଇଣ୍ଡକ୍ସନ୍ ଲେଖା ହେଇଛି, କାଟିଦେବ ପଛରେ ବିଷୟରେ, ମୋଟରର ଘୂର୍ଣ୍ଣୟମାନ ଲେଖା ହେଇଛି, ଘୂର୍ଣ୍ଣୟମାନ ହେବ, ଘୂର୍ଣ୍ଣୟମାନ ଅଂଶକୁ ଆମେ କ'ଣ କହିବା, ରୋଟର ବୋଲି କହିବା। କେଉଁଥିରେ ତିଆରି ନା, ସିଏ ସେମିତି ସିଲିକନ୍ ଷ୍ଟିଲ୍ ବା ଆଇରନ୍ ଷ୍ଟିଲ୍ରେ ତିଆରି, ତ ଯାହାକି କପର ୱାଇଣ୍ଡିଂ କରାହେଇଥାଏ, ତା ଉପରେ କ'ଣ ହୋଇଥାଏ, କପର ୱାଇଣ୍ଡିଂ ଏମିତି କରାହେଇଥିବ, ବୁଝିପାରୁଛ? ତ କପର ୱାଇଣ୍ଡିଂ କରାହେଇଛି, ଲେଖା ହେଇଛି, ଲେଖିଦେବ ଏ ପଏଣ୍ଟଟା, ଏହା ସିଲିକନ୍ ଷ୍ଟିଲ୍ରେ ତିଆରି ଓ ଏଥିରେ କ'ଣ ହୋଇଥାଏ, କପର ୱାଇଣ୍ଡିଂ କରାଯାଇଥାଏ, ଲେଖିଦେବ ସମସ୍ତେ। ଆଉ କ'ଣ, ଏହା ଡିସି ମୋଟରରେ କ'ଣ କୁହାଯାଏ, ଏହାକୁ ଆର୍ମେଚର୍ ମଧ୍ୟ କୁହାଯାଏ, କ'ଣଟା ଲେଖିବ, ଡିସି ମୋଟର ମୁଁ କହିଥିଲି ଦୁଇ ପ୍ରକାର ମୋଟର ଅଛି, ଡିସି ମୋଟର ଗୋଟେ ଆଉ ଏସି ମୋଟର ଗୋଟେ, ତ ଡିସି ମୋଟରରେ ଏହାକୁ ଆର୍ମେଚର୍ ଭାବରେ ବ୍ୟବହୃତ ହୋଇଥାଏ, ଏସି ମୋଟରରେ ଏହାକୁ ଫିଲ୍ଡ ଭାବରେ ବ୍ୟବହୃତ ହୋଇଥାଏ, ପଢ଼ିବା ଗୋଟେ ସବୁ, ଫିଲ୍ଡ ୱାଇଣ୍ଡିଂ ଆର୍ମେଚର୍ ୱାଇଣ୍ଡିଂ କ'ଣ ପଢ଼ିବା, ଖାଲି ଲେଖିଦେଇଥାଉ, ଖାଲି ଏଇ ଏଠି ତ ପଏଣ୍ଟ ଜାଣିଲ କ'ଣ ନା, ଷ୍ଟାର୍ଟର କ'ଣ ନା ରୋଟର କ'ଣ, ନା ଷ୍ଟାର୍ଟର ହେଲା ଯେଉଁଟା ମୋଟର ସ୍ଥିର ଅଂଶକୁ ଷ୍ଟାର୍ଟର କହିବା, ରୋଟର ହେଲା ମୋଟରର ଘୂର୍ଣ୍ଣୟମାନ ଅଂଶକୁ ଆମେ କ'ଣ କହିବା, ରୋଟର ବୋଲି କହିବା, ହେଲା, ବୁଝିପାରିଲ? ତାର ଚିତ୍ର ଦେଇଦେଇଛି, ଚିତ୍ରଗୁଡ଼ା ସବୁ ତୁମେ କରିବ, ଚିତ୍ରଗୁଡ଼ା ପଠେଇଦେବି, ଚିତ୍ର ଚିତ୍ରଗୁଡ଼ା ସବୁ କରିଦେବ ତୁମେ କ୍ଲିଅର କରିକି, ଏଇଟା ଦେଇଛି ଏଇଟା ବହି ଚିତ୍ରଟା କ୍ଲିଅର ଦେଖାହେଉନି, ମୁଁ ପଠେଇଦେବି। ତାପରେ ଥାର୍ଡ଼ ଅଂଶ, ତିନି ନମ୍ବର ଅଂଶ ହେଲା କ'ଣ, ତୁମର କମ୍ୟୁଟେଟର, ତିନି ନମ୍ବର ଅଂଶ କ'ଣ ଥିଲେ, କମ୍ୟୁଟେଟର, କମ୍ୟୁଟେଟର କାହାକୁ କୁହାଯାଏ, କମ୍ୟୁଟେଟର ଗୋଟେ ଲେଖିବ, ପ୍ରଥମେ ଲେଖିବ ଏହା ଏକ ଯାନ୍ତ୍ରିକ ରେକ୍ଟିଫାୟାର, ଯାନ୍ତ୍ରିକ ରେକ୍ଟିଫାୟାର କ'ଣ ପିଲେ, ଯାନ୍ତ୍ରିକ ରେକ୍ଟିଫାୟାର, ରେକ୍ଟିଫାୟାର ଆମେ ଶୁଣିଛନ୍ତି ଯାହାକି ଡାଇଓଡ଼ରୁ ଆସିଛି, ସେ ୱାର୍ଡ଼ଟା ଡାଇଓଡ଼ କ'ଣ କରେ ନା, ଏସିରୁ ଡିସିରେ ପରିଣତ କରିଥାଏ, ଏସି ଟୁ ଡିସିରେ କ'ଣ କରିଥାଏ, ପରିଣତ କରୁଛି, ଏସି ଭୋଲ୍ଟେଜରୁ ଡିସି ଭୋଲ୍ଟେଜ୍ କରିଥାଏ, ଏଠି ସେମିତି ଇଏ ଯାନ୍ତ୍ରିକ ରେକ୍ଟିଫାୟାର, ମନେ ରଖିଥାଉ କ'ଣ, ଇଏ ବି ସେମିତି ଏସିରୁ ଲେଖିଦେବ, ଏହା ଏକ ଯାନ୍ତ୍ରିକ ରେକ୍ଟିଫାୟାର, ଏହା ଏସିରୁ ଡିସିକୁ କ'ଣ ହେଇଥାଏ, ପରିଣତ କରିଥାଏ, ଯାହାକି କେଉଁଥିରେ ତିଆରି, କପର ଆଉ ଟଙ୍ଗଷ୍ଟନ, ଦେଖିବ ତ ପିରିଅଡ଼ିକ୍ ଟେବୁଲ୍ରେ ଟଙ୍ଗଷ୍ଟନ ଗୋଟେ ଏଲିମେଣ୍ଟ ଅଛି, ଉପାଦାନ ଅଛି, କପର ଜାଣିଛ CU ଲେଖା ହେଇଥିବ, ଟଙ୍ଗଷ୍ଟନଟା ଦେଖୁ W ଲେଖା ହେଇଥିବ, ଇଏ ଗୋଟେ ଉପାଦାନ, ଏହାକୁ ମିଶେଇକି ଆମର ଏଇ କମ୍ୟୁଟେଟର କ'ଣ ହୋଇଥାଏ, ତିଆରି କରାଯାଇଥାଏ, ବୁଝିପାରୁଛୁ? କାମ କ'ଣ ଏହାର, ଏହି ACରୁ DC କ'ଣ କରିଥାଏ, ପରିଣତ କରିଥାଏ ଆଉ ଯାନ୍ତ୍ରିକ ରେକ୍ଟିଫାୟାର ଭାବରେ ବ୍ୟବହୃତ ହୋଇଥାଏ।
ଚିତ୍ର ଦେଇଦେବି, ସେ ଚିତ୍ର ଗୁଡ଼ା ମନେ ରଖିବୁ, ମାନେ ମୁଁ ପଠେଇଦେବି, ତୁମେ କରିବ, ବୁଝିଗଲା? ତାପରେ ହେଲା ତମର କ'ଣ, ଫୋର୍ଥରେ ତମର ଆସିଲା କାର୍ବନ ବସ୍। ଫୋର୍ଥରେ କ'ଣ ଆସିବ, କାର୍ବନ ବସ୍। ଦେଖିଦିଅ ଭଲ ଭାବରେ, ଫୋର୍ଥରେ ଆସିଲା କ'ଣ, କାର୍ବନ ବସ୍। ଏ ଦେଖ ଲେଖା ହେଇଛି କାର୍ବନ ବସ୍, ହେଡ଼ିଙ୍ଗ ହେଇଛି, ତ କ୍ଲିଅରଲି ତମେ ଦେଖିବ ଏହା କ'ଣ, କାର୍ବନରେ ତିଆରି। କାର୍ବନ ବସ୍ଟା କ'ଣ, କାର୍ବନରେ ତିଆରି। କାର୍ବନ ତ ଯାହା ଶୁଣିଥିବ, ସି ଫର୍ କାର୍ବନ, କାର୍ବନରେ ତିଆରି। ଏ କ'ଣ କାମ, କ'ଣ ନା, ଏକ କରେଣ୍ଟକୁ ସଂଗ୍ରହ କରିବ। କରେଣ୍ଟକୁ କ'ଣ କରିବ, ସଂଗ୍ରହ କରିବ। ଯେଉଁ କରେଣ୍ଟ ଯାହା ତୁମେ ଦେବ ବା ନେବ, ତାକୁ କ'ଣ କରିଥାଏ, ସଂଗ୍ରହ କରିଥାଏ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦେବା ପାଇଁ ସେ କ'ଣ କରିଥାଏ, ସେ ସ୍ପ୍ରିଙ୍ଗ ଦେଖ ଲାଗିଛି, ଆ ଦ୍ୱାରା ଏଇଠି କାର୍ବନ ବ୍ରସ୍ ଦୁଇଟା, ଦୁଇଟା କଳା କଳା କାର୍ବନ ବ୍ରସ୍ ଅଛି, ତ କ'ଣ କରିଥାଏ, କରେଣ୍ଟକୁ ସଂଗ୍ରହ କରିଥାଏ। ଆଉ ଲେଖିବ ଏହା କ'ଣ, କାର୍ବନରେ ତିଆରି। ଚାରୋଟି ପାର୍ଟ ମନେ ରହିଲା, ତ ଏତିକି ଆଜି ଥାଉ। କ'ଣ କ'ଣ ଆମେ ପଢ଼ିଲେ ଆଜି, ନା ଷ୍ଟାର୍ଟର ପଢ଼ିଲେ, ରୋଟର ପଢ଼ିଲେ, ଆଉ କମ୍ୟୁଟେଟର ପଢ଼ିଲେ, କାର୍ବନ ବ୍ରସ୍ ପଢ଼ିଲେ, ମୋଟର କାହାକୁ କୁହାଯାଏ ପଢ଼ିଲେ। ଭଲ ଭାବରେ ନୋଟ୍ କରିକି ମୋତେ ପଠାଇଦେବ, କ'ଣ କ'ଣ ଡାଉଟ୍ ଅଛି କୋଶ୍ଚିନ୍ ମୋତେ ପଚାରିବ, ବୁଝିପାରୁଛ? ଥ୍ୟାଙ୍କ ୟୁ।